ରାତି ଅଧରେ 2 ଜଣ ଯାଉଛନ୍ତି ଗ୍ରିଟିଂସ୍ ଆଣିବା ପାଇଁ। ଶିବା ଅନ୍ଧାର ଦେଖାଉନି ଏପଟେ ଅନା କେତେ ଲେଟ୍ରେ ଆସିଛି। ଆମେ ବାହାରିଲୁ ଗ୍ରିଟିଂସ୍ ଆଣିବା ପାଇଁ। ଚାଲନ୍ତୁ ଯିବା କେମିତି କ'ଣ ଗ୍ରିଟିଂସ୍ ଅଛି ଦେଖିବା ଆଉ ନେଇକି ଆସିବା। ଚାଲନ୍ତୁ। ଏଠି ଆମେ ସାରାଡିଆ ଆସିଛୁ ଆଗ ଟାଇମରେ ସବୁ ଏଗୁଡା ଚାଲିଥିଲା ଦେଖନ୍ତୁ କେମିତି, ଯୋଉଟା କି ଏବେ ଲୁଚି ଗଲାଣି କିନ୍ତୁ ଆମେ ସବୁ ଏବେ ଆସିଛୁ ଖୋଜିବା ପାଇଁ। ଖୋଜିକି ନେଇକି ଗଲା ପରେ ଦେଖିବା। ପୁରୁଣା ସ୍ମୃତିକୁ ମନେ ପକେଇ ଆସୁଛୁ, କେତେ ସୁନ୍ଦର ସୁନ୍ଦର ଫିଲ୍ମ ଠାକୁର ଫୁଲ କେତେ ଭେରାଇଟିଜର ଅଛି। ପ୍ରବଚନ ଦେଲା ପରିକା ମାମୁନୁ କହୁଛି। ଆମ ଗାଁର ଜାଗୁଳାଇ ମନ୍ଦିର ଦେଖନ୍ତୁ, ତାର ଭିଉ କେତେ ସୁନ୍ଦର। କାଳିଆ ଭାଇ ତମେ କଣ କହିବ? ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଶାନ୍ତିରେ ରହିଥାନ୍ତୁ। ତମେ କଣ କହୁଛ ପିଲାମାନେ କୁହ? ନ୍ୟୁ ଇୟରରେ ବହୁତ ସୁନ୍ଦର ଜାଗା ଗୋଟେ ଯିବାର ପ୍ଲାନ୍ ଥିଲା ଆମର। ଫାଇନାଲି ଆମେ ବାହାରି ଯାଇଛୁ ସେ ଜାଗାକୁ। ଚାଲନ୍ତୁ ଯିବା। କୋଉଠି ଯାଉଛୁ, କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ପୁରା ଡିଟେଲ୍ସ ଭିଡ଼ିଓରେ ଆପଣ ପାଇଯିବେ। ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆମେ ଚାଲିବୁ। ଚାଲନ୍ତୁ। ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ସେ ଜାଗାରେ। ଗୋଲାପ ଫୁଲ ଦେଖିକି ଆପଣ ଜାଣିପାରୁଥିବେ କି ଆମେ କୋଉଠିକି ଆସିଛୁ। ଆଉ ଯେଉଁମାନେ ଜାଣି ବି ପାରୁନାହାନ୍ତି ଗେସ୍ କରନ୍ତୁ। ଆଗକୁ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ କୋଉଠିକି ଆସିଛୁ। ଆଉ ମୁଁ ଲୋକେସନ୍ ବି ଆଗକୁ ଦେଇଦେବି। ଚାଲନ୍ତୁ ଆମେ ପୂଜା ଜିନିଷ ନେଇକି ଯିବା। ଆମେ ପହଞ୍ଚି ଯାଇଛୁ। ଆମର ଏଠି ଗୋଟେ ରିଲ୍ସ କଥା ପାଗଳେ, ସେ ଖାଲି ରିଲ୍ସ କଲା। ଭିତରକୁ ତ ମୋବାଇଲ ଏଲାଉ ନାହିଁ, ନହେଲେ ଦେଖେଇଥାନ୍ତି କ'ଣ କରୁଛୁ କ'ଣ ନାହିଁ। ଦେଖିବା ଟ୍ରାଏ କରିବୁ। ଆମର ପୂଜା ସରିଗଲା ଏବେ। ଆମେ ଆସିଥିଲୁ ନଳାଙ୍ଗ। ସେଇଠି ଗୋଟେ ବହୁତ ସୁନ୍ଦର ସାଇ ମନ୍ଦିର ଅଛି। ଭିତରକୁ ତ ଫୋନ୍ ଏଲାଉ ନାହିଁ, ହେଲେ ବି ମୁଁ ବହୁତ କଷ୍ଟରେ ଭିଡ଼ିଓ କରିଛି, ଆପଣଙ୍କୁ ପକେଇଦେବି ଦେଖିବେ। ଆମର 3 ଜଣଙ୍କ ପୂଜା ସରିଯାଇଛି ନୂଆ ବର୍ଷରେ। ଫାଷ୍ଟ ଷ୍ଟାର୍ଟ ହେଉଛି ଦିନ ଆମର ସାଇବାବାଙ୍କ ପାଖରୁ। ଆଉ କ'ଣ କହିବ ଯଦି କହିଦିଅ ଟିକେ। କେମିତି ଲାଗିଲା ମନ୍ଦିର ଆସିକି? ଭଲ ଜାଗା। ଏଇଟା ହେଉଛି ତାର ବାହାରର ଭ୍ୟୁ। ଭିତରେ ମୋବାଇଲ ଏତେ ଏଲାଉ ନାହିଁ ବୋଲି ଭଲସେ କରିହେଲାନି। ଆଉ ଏଇଟା ହେଉଛି ମନ୍ଦିର ଭିତରର ଭ୍ୟୁ। ମନ୍ଦିର ଭିତରକୁ ଫୋନ୍ ଏଲାଉ ନଥିବାରୁ ଲୁଚିକି ଭିଡ଼ିଓ କରିଛି। ବାବାଙ୍କ ପାଖରେ ଏତିକି ପ୍ରାର୍ଥନା କରିଛି କି ନୂଆ ବର୍ଷଟି ସମସ୍ତଙ୍କର ଭଲରେ କଟୁ। ପୂଜା ସାରି ଏଠି ଆମେ ରିଟର୍ଣ୍ଣ କଲୁ ଭଦ୍ରକକୁ। ବିଶାଲରେ ଆମର କାମ ଥିବାରୁ ଆମେ ଯାଉଛୁ ବିଶାଲ। ଏବେ କିଛିଟା ଜିନିଷ କିଣିବାର ଅଛି। ଚାଲନ୍ତୁ। ବିଶାଲ ଆସି ପହଞ୍ଚିଛୁ। କ'ଣ ନେଉଛୁ କ'ଣ ନାହିଁ ଦେଖିବା। ଡ୍ରେସ୍ କୋଡ୍ ଅଛି। ଜୁଏଲାରୀ ସପ୍ ତ ଥିବ। ବୁଲାବୁଲି ପରେ ଆମେ ପଳେଇ ଆସିଛୁ ଖାଇବା ପାଇଁ। ପେଟ ପୂଜାଟା ଆଗେ ଦରକାର, କିନ୍ତୁ ଆଜି ଆମର ପଛରେ ହେଉଛି। କ'ଣ ଖାଇବା ଦେଇ? ବିରିୟାନୀ ଖାଇବା ଆଉ। ହଉ ଚାଲ ଦେଖିବା ବିରିୟାନୀ। ହାତଟା କ'ଣ ପୁରା ସଫା ମୋର, ମାମୁନର ସଫା, ଆଉ ୟାର ସଫା ହବାର ଅଛି। ବାରିଶ ଖାଇସାରି ଆମେ ଯାଇଥିଲୁ ଗୋଟେ ମୋବାଇଲ ସପ୍କୁ। ସେଠି ମୋର ମୋବାଇଲର ବ୍ୟାକ୍ କଭର୍ ଗୋଟେ ଦରକାର ଥିଲା। ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର ବି ବ୍ୟାକ୍ କଭର୍ ଅଛି। ମୁଁ କେଉଁଟା ଚଏସ୍ କଲି ଫାଇନାଲ୍, ଚାଲନ୍ତୁ ମୁଁ ଦେଖେଇବି। ଏଇଟା ଭିତରୁ ଏଇଟା ପକେଇ ଦେଉଛି।
ଦେଖନ୍ତୁ ମୋବାଇଲର ଫାଇନାଲ ଲୁକ୍। ଭଦ୍ରକ ଯେତେବେଳେ ଆସନ୍ତି କ'ଣ ଭଗବତୀ କମ୍ୟୁନିକେସନ ଆସନ୍ତୁ, ଭଲ ଭଲ ଜିନିଷ ଅଛି ସେଇଠି ନେଇକି ଯିବେ। ସବୁ କାମ ସାରି ଏଠି ଆମେ ରିଟର୍ନ କରିଥିଲୁ ଘରକୁ, ସନ୍ଧ୍ୟା ବି ହେଇଯାଇଥିଲା। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଥ୍ୟାଙ୍କ ୟୁ।